हॉस्पिटल परिसर रे हाथी पल खोर्धा जिला मुख्य हॉस्पिटल परिसर रे हाथी पल काली राति रे हॉस्पिटल पाचेरी भांगी कैंपस रे थिबा काजू जंगल को 18टी हाथी पल 18टी हाथी पसी आसिचंती। हाथी घोड़ेबा को घटनास्थल रे पहुंचिची वन विभाग टीम। उच्च क्षमता संपन्न विद्युत तार थिबारु अघटन आशंका करी घटनास्थल रे सेसु कर्मचारी मध्य उपस्थित अछंती। उभय वन विभाग और सेसु टीम घोड़ेबा पई बाण मारुचंती। पूर्वरु मध्य हॉस्पिटल परिसर को 2टी हाथी पसी आसिथिले। अधिक सूचना पाई आम प्रतिनिधि बलराम लेंका खोर्धा प्रतिनिधि आम सहित उपस्थित रहुछन्ति। बलराम, अधिक सूचना कौन रही आप पाखे? वन विभाग सक्षम हो पारिलानि कि नाही हाथी घोड़ेबारे? ବିବର୍ତ୍ତନ ଦେଖନ୍ତୁ, କାଲି ରାତିର ଇଏ ଘଟଣା, କାଲି ରାତିରେ ପଶି ଆସିଛନ୍ତି 18ଟି ହାତୀ ପୁରା ଏଇ ଡାକ୍ତରଖାନା ପରିସରକୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଉଠି ରହିଛି ତା ପାଖରେ ଗୋଟେ କାଜୁ ଛୋଟିଆ କାଜୁ ଜଙ୍ଗଲଟେ, ତା ଭିତରକୁ ପଶିଛନ୍ତି। ପାଚେରୀ ଯେମିତି ଆପଣ ସୂଚନା ଦଉଥିଲେ, ପାଚେରୀ ଭାଙ୍ଗିକି ସେମାନେ ଭିତରକୁ ଆସିଛନ୍ତି। ଏହା ପୂର୍ବରୁ ବିଭିନ୍ନ ସମୟରେ ହାତୀ ଖୋର୍ଦ୍ଧା ସହର ଭିତରେ ଉତ୍ପାତ ମଚାଉଛନ୍ତି, କାରଣ ଚନ୍ଦକାରେ ଥିବା ଯୋଉ ପ୍ରାୟ 30 ଗୋଟି ହାତୀ ପଲ ସେମାନେ ଚନ୍ଦକା ଛାଡିବା ପରେ ଏ ଆଖପାଖ ଅଞ୍ଚଳରେ ସେମାନେ ରହୁଛନ୍ତି, କାରଣ ଧାନ କଟା ସରିଛି, ଧାନ ବିଲରେ ସବୁ ପଡିଛି, ତେଣୁ ତାକୁ ଖାଇବା ପାଇଁ ସେମାନେ ପଳେଇ ଆସୁଛନ୍ତି, ଜନବସତି ଆଡକୁ ପଳେଇ ଆସୁଛନ୍ତି। ଯୋଉଟାକି ବର୍ତ୍ତମାନ ଯୋଉ 18ଟି ହାତୀ ପଲ ରାତିରେ ପଶିବା ପରେ ତାଙ୍କୁ ରାତି ତମାମ ସେମାନେ ଯେହେତୁ ଜରିପୁଟ ଜଙ୍ଗଲରୁ ବାହାରିଥିଲେ ଏବଂ ତାଙ୍କୁ ସେମାନେ ବନ ବିଭାଗ କର୍ମଚାରୀ ତାଙ୍କ ପିଛା କରିଥିଲା, ଏବେ ଯେତେବେଳେ ଆସିକି ହସ୍ପିଟାଲ ପରିସରରେ ପହଞ୍ଚନ୍ତି ଏବଂ ସେଠି ତାଙ୍କୁ ଚାରିପଟୁ ଘେରାବନ୍ଦୀ କରି ରଖାଯାଇଛି, କାରଣ ଦିନ ସମୟ ଯଦି ସେମାନେ ସେଠୁ କୌଣସି ପ୍ରକାର ଡିଷ୍ଟର୍ବ ହୁଅନ୍ତି ତାହେଲେ ସହର ଭିତରକୁ ଚାଲି ଆସିବେ କିମ୍ବା ଡାକ୍ତରଖାନା ପାଖକୁ ପଳେଇ ଆସିବେ, ତେଣୁ ବନ ବିଭାଗ ତାକୁ ଜଗିଛି। ଆଉ ପାଖରେ ଯେହେତୁ 132 KV ବିଦ୍ୟୁତ ତାର ଯାଇଛି, ଉଚ୍ଚ କ୍ଷମତା ସମ୍ପନ୍ନ, ତେଣୁ କାଳେ ହାତୀମାନେ ତା ସମ୍ପର୍କରେ ଆସିପାରନ୍ତି ତାକୁ ଆଶଙ୍କା କରିକି ମଧ୍ୟ ଶିଶୁ କର୍ମଚାରୀମାନଙ୍କୁ ମଧ୍ୟ ସେଠି ରଖାଯାଇଛି। ତେଣୁ ହାତୀ ପଲକ ଉପରେ ନଜର ରଖିଛି ବନ ବିଭାଗ। ବନ ବିଭାଗର ପ୍ରାୟ 20 ଜଣିଆ ଟିମ୍ ବର୍ତ୍ତମାନ ଚାରିପଟେ ଗାଡି କରିକି ବୁଲୁଛନ୍ତି ଏବଂ ହାତୀକୁ ସେଇ ଜାଗାରେ କେମିତି ରଖାଯିବ ଏବଂ ସନ୍ଧ୍ୟା ପରେ ତାଙ୍କୁ କେଉଁ ଆଡକୁ ଘଉଡ଼ାଯିବ ସେ କଥା ଚିନ୍ତା କରୁଛନ୍ତି। ଲୋକଙ୍କର ସଂଖ୍ୟା ଯେହେତୁ ବଢୁଛି, ଲୋକ ଯେହେତୁ ହାତୀ ଅଛନ୍ତି ବୋଲି ଖବର ପାଇକି ଆସୁଛନ୍ତି, କାଳେ ହାତୀ ଡିଷ୍ଟର୍ବ ହେବେ ସେଥିପାଇଁ ମଧ୍ୟ ଲୋକଙ୍କୁ ନିବେଦନ କରାଯାଉଛି ଯେ ହାତୀକୁ କୌଣସି ପ୍ରକାର ଡିଷ୍ଟର୍ବ ନ କରାଯାଉ। ତେଣୁ ଏବେ ମୋଟାମୋଟି ଭାବେ ହାତୀ ରହିଛନ୍ତି ପରିସର ଭିତରେ, ରହିଛନ୍ତି କାଜୁ ଜଙ୍ଗଲ ପରିସର ଭିତରେ, ବନ ବିଭାଗ କର୍ମଚାରୀ ତାଙ୍କ ଉପରେ ନଜର ରଖିଛନ୍ତି। ସନ୍ଧ୍ୟା ପରେ ତାଙ୍କୁ କେଉଁ ଆଡକୁ ନେବେ, ଚନ୍ଦକା ଆଡକୁ ଫେରେଇବେ କି ଅନ୍ୟ କେଉଁ ଜଙ୍ଗଲକୁ ତାକୁ ମୁହାଁଇବେ। ଓକେ, ବନ ବିଭାଗ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ଖୋର୍ଦ୍ଧା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।